କିଛି ବି ଜିନିଷ ମୁଁ ବିନା ପ୍ରୁଫ୍ରେ ଆପଣମାନଙ୍କୁ କୁହେନି। ଦେଖନ୍ତୁ, ମୋ ରୂପା କ'ଣ ଥିଲା ଆଉ ଏବେ କ'ଣ ହେଇଗଲା। ନମସ୍କାର ସାଙ୍ଗମାନେ, ଆପଣ ବି ଯଦି ଆପଣଙ୍କ ଡେଲି ୟୁଜ୍ ରୂପାକୁ ନୂଆ ପରି ଚମକେଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ପ୍ରୁଫ୍ର ସହିତ ଦେଖେଇଛି, କାହିଁକି ନା ଆପଣଙ୍କର ବିଶ୍ୱାସ ହେବନି। ଆଜିକାଲି ପ୍ରୁଫ୍ ନ ଦେଖିଲେ କେହି ବି କିଛି ବି ବିଶ୍ୱାସ କରୁନାହାନ୍ତି। ତାହେଲେ ଆପଣ କାହିଁକି ମୋତେ ବିଶ୍ୱାସ କରିବେ କୁହନ୍ତୁ? ତ ମୁଁ ପ୍ରୁଫ୍ର ସହିତ ଦେଖେଇଛି। ଆଉ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ଘରେ ହିଁ ସବୁ ଜିନିଷ ଆଭେଲେବୁଲ୍, ମାନେ ଘରେଲୁ ଉପାୟ ମୁଁ କହିଛି, ଯେଉଁଥିରେ ଆପଣଙ୍କର ଟଙ୍କାଟେ ବି ମୁଁ ଖର୍ଚ୍ଚ କରିବା ପାଇଁ ଦେବିନି। ଯାହା ସବୁ ଜିନିଷ ସବୁ ଦରକାର ହେବ ଗୋଟେ ପୁରୁଣା ରୂପାକୁ ନୂଆ କରିବା ପାଇଁ, ସେସବୁ ଜିନିଷ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ। ତ ଭିଡ଼ିଓଟିକୁ ଲମ୍ବା ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିକା ଭିଡ଼ିଓ। ତ ଏଇଠି ଗ୍ୟାସ୍ ଅନ୍ କରିଦେଇଛି ମୁଁ ଆଉ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ଆପଣ ଆପଣଙ୍କ ଅଳଙ୍କାର ଅନୁସାରେ କମ୍ ବେଶୀ ପାଣି ନେଇପାରିବେ। ତ ଏଇଠି ପାଣିଟିକୁ ଜଲ୍ଦି ଗରମ କରିବା ପାଇଁ ମୁଁ ଘୋଡ଼ଣୀରେ ଘୋଡ଼େଇ ଦେଉଛି, କାହିଁକିନା ଏମିତି ହିଁ ଯଦି ଭିଡ଼ିଓ କରୁଥିବି ନା, ତାହେଲେ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ ଆଉ ଆପଣ ସ୍କିପ୍ କରିକି ପଳେଇବେ, ଯାହାଦ୍ୱାରା କି ଆପଣଙ୍କର କାମ ବି ହେଇପାରିବନି। ଏଇଠି ପାଣି ଗରମ ହେଇଯାଇଛି, ଦେଖିପାରୁଥିବେ। ତ ୟା ଦେହରେ ପକାଇଦେବା ଆମେ କିଛି ଚାହା ପତି। ଚାହା ପତି ପକାଇ ସାରିଲା ପରେ ଆମେ ତାକୁ ସେମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ କଲର୍ ନ ଆସିଯାଇଛି। ଦେଖିପାରୁଥିବେ, ପୁରା 5 ମିନିଟ୍ ପାଇଁ ତ ସେମିତି ହିଁ ଛାଡ଼ିଦେବା, ଯେମିତି କଲର୍ ଆସିଯିବ ଭଲ କି। ତ ଏଇଠି କଲର୍ ଆସିଯାଇଛି। ତାପରେ ଏଇଠି ଗୋଟେ ବାଉଲରେ ଆମେ ନିଟ୍ ଆଣ୍ଡ କ୍ଲିନ୍ କରିକି ତାକୁ ଭଲ ଭାବରେ ଛାଣିଦେବା। ଦେଖିପାରୁଥିବେ, ଏଇଠି ମୁଁ ଛାଣି ଦେଇଛି। ଛାଣିଦେଲା ପରେ, ଛାଣି ସାରିଲା ପରେ ଏଇଠି ସାଇଡ଼୍ କରିଦେବା। ଆଉ କିଛି ଅଳ୍ପ କିଛି ମିଶାଇବେ, ଅଳ୍ପ କିଛି ଖାଇବା ସୋଡ଼ା ଆପଣ ଏଇଠି ଆଡ଼୍ କରିଦେବେ। ଖାଇବା ସୋଡ଼ା ଆଡ଼୍ କରିଦେଲା ପରେ ଏବେ କିଛି ସର୍ଫ, ଗୋଟେ ଚାମଚ ସର୍ଫ ମୁଁ ୟୁଜ୍ କରିଛି। ଆପଣ ବି ଗୋଟେ ଚାମଚ ହିଁ ୟୁଜ୍ କରନ୍ତୁ। ତାପରେ ଆପଣଙ୍କ ପାଖରେ ଯାହା ବି ସାମ୍ପୁ ଆଭେଲେବୁଲ୍ ଅଛି, ମୋ ପାଖରେ ଏଇଠି ସନସିଲ୍କ ସାମ୍ପୁ ଆଭେଲେବୁଲ୍ ଅଛି, ତ ମୁଁ ସନସିଲ୍କ ସାମ୍ପୁ ଏଇଠି 4-5 ବୁନ୍ଦା ଆଡ଼୍ କରିଦେଉଛି। ଆପଣ ବି ଆଡ଼୍ କରିଦିଅନ୍ତୁ। ଆଡ଼୍ କଲା ପରେ ସବୁ ଜିନିଷକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ଯେମିତି ପରସ୍ପର ମିଶିଯିବ ସବୁ କିଛି। ତ ଏଇଠି ମୁଁ ଭଲ ଭାବରେ ଫେଣ୍ଟି ଦେଲା ପରେ ଆପଣଙ୍କର ଯାହା ବି ଅଳଙ୍କାର ସବୁ ଅଛି, ତା ଦେହରେ ପକାଇ ଦିଅନ୍ତୁ। ଏଠି ପକାଇ ସାରିଲା ପରେ ମୁଁ ବି ଏଇଠି ଦେଖନ୍ତୁ ପକାଇ ଦେଉଛି। ପକାଇ ସାରିଲା ପରେ ତାକୁ କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ବି ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ ଏଇଠି ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। 15 ମିନିଟ୍ ଘୋଡ଼େଇ ସାରିଲା ପରେ ଏଇଠି ଦେଖନ୍ତୁ, ମୋ ପାଣି ବି ପୁରା ଥଣ୍ଡା ହେଇଯାଇଛି। ଏବେ କ'ଣ କରିବେ ନା, ସବୁ ଅଳଙ୍କାରକୁ ବାହାର ବାହାର କରିଦେବେ। ପାଣିରୁ ବାହାର କରିକି ଗୋଟେ ସାଇଡ଼୍ରେ ରଖିଦେବେ। ଆଉ ଗୋଟେ ଛୋଟ ବ୍ରସ୍ ସାହାଯ୍ୟରେ ମୁଁ ଯେମିତି ମାନେ ଘଷିକି ମାଜୁଛି ନା, ଆପଣ ବି ସେମିତି ମାଜିବେ, କିନ୍ତୁ ଆରାମସେ କରିବେ, ଦେଖିକି କରିବେ, ଯେମିତି ମାନେ ନ ଭାଙ୍ଗୁ କିମ୍ବା ନ ଛିଡ଼ୁ। ଠିକ୍ ଅଛି? ତ ମୋତେ ଦେଖିପାରୁଥିବେ, ମୁଁ କେମିତି ବ୍ରସ୍ କରୁଛି। ଭଲ ଭାବରେ ସେମିତି ବ୍ରସ୍ କରିବେ। ଦେଖିପାରୁଥିବେ, ଏଇଟା ମୋ ପୂର୍ବ ଭିଡ଼ିଓ। ଏମିତି କିଛି ହେଇଯାଇଥିଲା, କଳା ହେଇଯାଇଥିଲା ମୋ ପୁଅର ଚୁଡ଼ି। ତ ୟାକୁ ମୁଁ ସଫା କଲା ପରେ କେମିତି ହେଉଛି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଗକୁ ଦେଖିବେ ଆପଣ। ଏଇଟା ହେଉଛି ପୂର୍ବ ଭିଡ଼ିଓଟା, ଠିକ୍ ଅଛି? ତ ମାଜି ସାରିଲା ପରେ କ'ଣ ହେଉଛି, ଆପଣ ନିଜ ଆଖିରେ ଦେଖନ୍ତୁ। ଦେଖନ୍ତୁ, କିଛି ବି ଜିନିଷ ନା ମୁଁ ବିନା ପ୍ରୁଫ୍ରେ ଆପଣମାନଙ୍କୁ କୁହେନି। ଦେଖିପାରୁଛନ୍ତି ତ, ଗୋଟେ ବି ଟଙ୍କା ଖର୍ଚ୍ଚ ହେଲାନି ଆପଣଙ୍କର ଆଉ ପୁରା ନୂଆ ପରି ଚକଚକ ହେଇଗଲା। ଦେଖନ୍ତୁ, ଟିକେ ଟିକେ ତଥାପି ରହିଯାଇଛି, କିନ୍ତୁ ଭିଡ଼ିଓ ଚକ୍କରରେ ମୁଁ ଆଉ ଭଲ କି ମାଜି ପାରିଲିନି ଚୁଡ଼ିକୁ। କିନ୍ତୁ ମୋର ଯେଉଁ ଚେନ୍ଟା ଅଛି, ପୁରା ନୂଆ ହେଇଯାଇଛି।